ଜୟ ଜଗନ୍ନାଥ ବନ୍ଧୁଗଣ, ଆପଣ ସଭିଙ୍କୁ ସ୍ୱାଗତ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ବିଷୟବସ୍ତୁ ଦୋଳଯାତ୍ରା ବିଶେଷାଙ୍କ। ଶୀତ ଋତୁ ପରେ ପରେ ଆସେ ଋତୁରାଜ ବସନ୍ତ। ଏହି ଋତୁ ସବୁଠାରୁ ଅଧିକ ଆନନ୍ଦଦାୟକ ହୋଇଥାଏ, କାରଣ ଏହି ସମୟରେ ନା ଥାଏ ବର୍ଷାର ପ୍ରକୋପ, ନା ଗ୍ରୀଷ୍ମର ପ୍ରଚଣ୍ଡ ତାତି କିମ୍ବା ହାଡ଼ଥରା ଶୀତର କଷ୍ଟ। ଏଣୁ ପ୍ରକୃତି ଅପୂର୍ବ ସୌନ୍ଦର୍ଯ୍ୟ ଧାରଣ କରେ। ଆମ୍ବ ବଉଳ ଧରେ ଏବଂ ଏହି ଆମ୍ବ ବଉଳ ସୂଚନା ଦିଏ ପବିତ୍ର ଫଗୁଦଶମୀ ଅର୍ଥାତ୍ ଦୋଳଯାତ୍ରାର ଆଗମନକୁ। ଏହି ଦୋଳ ପର୍ବ ସମୟରେ ଶ୍ରୀ ରାଧାକୃଷ୍ଣ ଦୋଳ ବିମାନରେ ବସି ଆମ ସଭିଙ୍କୁ ଆଶୀର୍ବାଦ ଦେବା ନିମନ୍ତେ ଘର ଘର ବୁଲି ଦ୍ୱାରୀ ଭୋଗ ଅର୍ଥାତ୍ ଚାଚେରୀ ଭୋଗ ଗ୍ରହଣ କରନ୍ତି। ପୁରାଣ ଅନୁଯାୟୀ ଗୋପୀମାନେ ସେମାନଙ୍କର ପରମ ଆରାଧ୍ୟ ଶ୍ରୀକୃଷ୍ଣଙ୍କୁ ଫୁଲ ହାରରେ ମଣ୍ଡିତ କରାଇ ଦୋଳି ଖେଳାଇଥିଲେ ଓ ପ୍ରଭୁଙ୍କ ସହ ଫଗୁ ଖେଳିଥିଲେ। ସେହି ଗୋପୀମାନେ ଦିବ୍ୟ ଆଶୀର୍ବାଦର ଯୋଉ ଭାଗିଦାର ହୋଇଥିଲେ ଏବଂ ଜନ୍ମ ଜନ୍ମର ପାପରୁ ମୁକ୍ତ ହୋଇଥିଲେ। ତେଣୁ ଏହି ପୌରାଣିକ କଥା ଅନୁଯାୟୀ ଶ୍ରୀ ରାଧାକୃଷ୍ଣ ଦୋଳ ବିମାନରେ ବସି ବିଭିନ୍ନ ଫୁଲରେ ସୁସଜ୍ଜିତ ହୋଇ ଘର ଘର ବୁଲି ସମସ୍ତ ଭକ୍ତଙ୍କୁ ଦର୍ଶନ ଦିଅନ୍ତି ତଥା ଦିବ୍ୟ ପ୍ରେମ ଓ ଶ୍ରଦ୍ଧାରୂପୀ ଆଶୀର୍ବାଦ ପ୍ରଦାନ କରନ୍ତି। ଗୋପୀମାନଙ୍କ ପରି ଯଦି ଆମେ କିଛି ବିଶେଷ ଜିନିଷ ଅର୍ଥାତ୍ ଫୁଲ, ବିଶେଷ ରଙ୍ଗର ଫଗୁ ଏବଂ ଭୋଗ ପ୍ରଭୁଙ୍କୁ ଅର୍ପଣ କରିବା, ତେବେ ଆମ ପରିବାରରେ ମଧ୍ୟ କେବେ ଭଲ ପାଇବା, ପରସ୍ପର ପ୍ରତି ଶ୍ରଦ୍ଧା, ଭକ୍ତିର ଅଭାବ ରହିବ ନାହିଁ। ପରିବାରରେ ପରସ୍ପର ମଧ୍ୟରେ ଭଲ ପାଇବାର ଅଭାବ ରହିଲେ ତାହା ଅକୁହା ଯନ୍ତ୍ରଣା ପ୍ରଦାନ କରେ, ଯାହାକୁ କେବେ କହି ହୁଏନି ବାହାରେ। ତେବେ ଚାଲନ୍ତୁ ଜାଣିନେବା ସେହି ବିଶେଷ ଜିନିଷ ଗୁଡ଼ିକ ସମ୍ପର୍କରେ। ଏ ଲିଷ୍ଟରେ ଆମେ ମୁଖ୍ୟତଃ ଚାରୋଟି ଜିନିଷ ବିଷୟରେ ଜାଣିବା, ଯାହାକି ଗାଁଠୁ ସହର ସବୁଠି ଉପଲବ୍ଧ ଅଛି। ପ୍ରଥମ ଅଛି ଫୁଲ। ପୂଜା ପାଇଁ ଆପଣ ବିଭିନ୍ନ ପ୍ରକାର ଫୁଲ ବ୍ୟବହାର କରୁଥିବେ, ତା ସହିତ ବିଶେଷ କରି ତିନୋଟି ଫୁଲ, ଗୋଟେ ହେଉଛି ପଳାଶ, ଚମ୍ପା ଆଉ ଗୋଲାପ। ଏ ତିନୋଟି ଫୁଲକୁ ଆପଣ ବିଶେଷ ଭାବରେ ପୂଜାରେ ମିଶାନ୍ତୁ, ଯାହାର ଉଲ୍ଲେଖ ମହାଭାରତରେ ପ୍ରଭୁ ଶ୍ରୀକୃଷ୍ଣ ନିଜେ ଧର୍ମରାଜ ଯୁଧିଷ୍ଠିରଙ୍କୁ କହିଛନ୍ତି। ଦ୍ୱିତୀୟରେ ଅଛି ଫଳ। ନଡ଼ିଆ, କଦଳୀ, ସେଓ ଏସବୁ ତ ଆପଣ ଭୋଗରେ ଦେବେ। ତା ସହିତ ଆପଣ ଆମ୍ବ କଷି, ଯାହା ଡାଳ ସହିତ ଲାଗିଥିବ, ସେଇ ଆମ୍ବ କଷି ପ୍ରଭୁଙ୍କୁ ଅର୍ପଣ କରନ୍ତୁ। ତୃତୀୟରେ ଆସୁଛି ପଣା। ଅଳ୍ପ ପରିମାଣରେ ହେଉ ପଛେ ଅଳ୍ପ ଛେନା ପଣା, ଆଉ ଯଦି ସମ୍ଭବ ଟିକେ ଲହୁଣୀ ସେଇଥିରେ ମିଶାଇ ଦିଅନ୍ତୁ। ଏବଂ ମନେ ରଖିବେ, ଏହି ପଣାକୁ ବାହାର ଲୋକକୁ ବାଣ୍ଟିବେ ନାହିଁ। ଅନ୍ୟ ଫଳ ଯାହା ଅଛି ଆପଣ ଭୋଗ ବଣ୍ଟାବଣ୍ଟି କରନ୍ତୁ, କିନ୍ତୁ ପଣାକୁ କେବଳ ପରିବାର ଲୋକ ହିଁ ପାଇବେ। ପରବର୍ତ୍ତୀ ଆସୁଛି ଜିନିଷ ଅଭିର। ଶ୍ରୀ ରାଧାକୃଷ୍ଣଙ୍କୁ 5ଟି ରଙ୍ଗର ଅଭିର ଦେବେ, ଯେପରିକି ନୀଳ, ସବୁଜ, ହଳଦିଆ, ଗୋଲାପୀ ଓ ଲାଲ। ନଚେତ୍ ଅତି କମ୍ରେ 2ଟି ରଙ୍ଗ ଦେବେ, ହଳଦିଆ ଏବଂ ନୀଳ। ହଳଦିଆ ଶ୍ରୀକୃଷ୍ଣଙ୍କର ପ୍ରିୟ ଏବଂ ନୀଳ ରଙ୍ଗ ଶ୍ରୀ ରାଧାଙ୍କର ପ୍ରିୟ ଅଟେ। ଏସବୁ ସହ ଆପଣ ପିଠା ମଧ୍ୟ ଭୋଗ ଲଗାଇ ପାରିବେ, ମିଠାରେ ରସଗୋଲା ଦେଇପାରିବେ। ଏତିକି କରନ୍ତୁ। ଆମର ଶ୍ରୀ ରାଧାକୃଷ୍ଣଙ୍କ ନିକଟରେ ପ୍ରାର୍ଥନା କି ଏ ବର୍ଷଟି ଆପଣଙ୍କର ପରିବାରର ସୁଖ, ଶାନ୍ତି, ସମୃଦ୍ଧି ପ୍ରାପ୍ତ ହେଉ। ଭିଡ଼ିଓରୁ କିଛି ଜାଣିବାକୁ ପାଇଥିଲେ ଲାଇକ୍, ସେୟାର ନିଶ୍ଚୟ କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଆମ ଚ୍ୟାନେଲକୁ। ଜୟ ଜଗନ୍ନାଥ।